ମାଣ୍ଡିଆ ଚାଷ ପାଇଁ ବଢ଼ୁଛି ଆଗ୍ରହ। ମାଣ୍ଡିଆ ଚାଷ କରି ଚର୍ଚ୍ଚାରେ ମଠ ମହନ୍ତ। ନିଆଳିରେ ହେଲା ମାଣ୍ଡିଆ ଚାଷ। ରେଡିଓରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା ଆକୃଷ୍ଟ କରିଥିଲା ମାଣ୍ଡିଆ ଚାଷ କରିବା ପାଇଁ। ଦିନ ଥିଲା ମାଣ୍ଡିଆ ଥିଲା ଗରିବଙ୍କ ଖାଦ୍ୟ, ଆଜି ପାଲଟିଛି ଧନୀଙ୍କ ଖାଦ୍ୟ। ହଁ ଆଜ୍ଞା, ଏକଥା କହିବାର ଅର୍ଥ ହେଉଛି ମାଣ୍ଡିଆରେ ଭରପୁର ରହିଛି ଭିଟାମିନ ଆଉ ଏହାକୁ ଖାଇବା ଦ୍ୱାରା ବହୁ ରୋଗରୁ ବି ମିଳେ ଆଶ୍ୱସ୍ତି ଏବଂ ବର୍ତ୍ତମାନ ସମୟରେ ଏହାର ଚାହିଦା ବଢ଼ିବାର ଲାଗିଛି। ନିଆଳିର ଜଣେ ମଠ ମହନ୍ତ ପ୍ରଥମ ଥର ପାଇଁ କରିଛନ୍ତି ମାଣ୍ଡିଆ ଚାଷ। ମାଣ୍ଡିଆ ଫସଲ ଦେଖିଲେ ଆପଣଙ୍କ ଆଖି ଖୁସି ହୋଇଯିବ, ଆପଣ ବି ଉପଭୋଗ କରିବେ ଶସ୍ୟ କ୍ଷେତ୍ରର ସୌନ୍ଦର୍ଯ୍ୟତା। ନିଆଳିରେ ଧାନ ଗଛ ଭଳି ଚାଷ ହେଉଛି ମାଣ୍ଡିଆ। ଆରମ୍ଭ ହେଲାଣି ଅମଳ ପ୍ରକ୍ରିୟା। ଚାଷ କରିଛନ୍ତି ଜଣେ ମଠ ମହନ୍ତ, ତାଙ୍କ ମୁହଁରେ ଖୁସି କହିଲେ ନ ସରେ। ପ୍ରଧାନମନ୍ତ୍ରୀ ରେଡ଼ିଓ ଖଣ୍ଡେ ରଖିଛି, ପ୍ରଧାନମନ୍ତ୍ରୀ ସବୁବେଳେ ମାଣ୍ଡିଆ ଚାଷ ମିଲେଟ ଚାଷ ବିଷୟରେ ବହୁତ ଖବରରେ ଶୁଣେ। ସେଇଠୁ ମୁଁ ପିଲାଦିନେ ବି ଆମ ଘରେ ମାଣ୍ଡିଆ ଚାଷ ହେଉଥିଲା ଜାଣିଛି, ଆଉ ମନ ଉତ୍ସାହ ହେଲା। ମୋର ଜମି ଅଛି, ଆଉ ମାଣ୍ଡିଆ ଚାଷ ଆରମ୍ଭ କଲି। ମଞ୍ଜି ଗଣ୍ଡା କେଉଁଠୁ ପାଇଲିନି, ଆମ ହର୍ଟିକଲଚର ପାଖକୁ ଗଲି ଯେ ସେଠି ପାଇଲିନି। ବଜାରରୁ ମଞ୍ଜି ଆଣିଛେ, ମିଶା ମଞ୍ଜି ଗୁଡ଼ାକ, ବହୁତ ମିଶା ମଞ୍ଜି ଗୁଡ଼ାକ, ଆଉ ଯାହା ହେଇଛି ଏକ ରକମ ହେଇଛି, ପାଚିଗଲାଣି ମାଣ୍ଡିଆ। ରେଡ଼ିଓ ଯାହା ଯେଉଁ ହିସାବରେ ଖୋରାକ ଦେବାକୁ କହୁଛନ୍ତି, ଆମେ ତାଙ୍କଠୁ ଶୁଣିକିରି ସେଇ ହିସାବରେ ଆମେ ଚାଷ କରିଛୁ। ନିଆଳି ବ୍ଲକ ନୂଆଗାଁ ସ୍ଥିତ ଅର୍କତୀର୍ଥ ମଠର ମହନ୍ତ ହେଉଛନ୍ତି ବିଶ୍ୱମ୍ବର ଦାସ ବାବା। ଏ ବର୍ଷ ପ୍ରଥମ କରି ଏକରେ ଜମିରେ ଚାଷ କରିଛନ୍ତି ମାଣ୍ଡିଆ। ରେଡ଼ିଓରୁ ମାଣ୍ଡିଆ ଚାଷ ସମ୍ପର୍କରେ ପ୍ରଧାନମନ୍ତ୍ରୀ କହିଥିବା କଥା ଶୁଣିଥିଲେ ବାବା, ଏଣୁ ମନ ବଳେଇଥିଲେ ଏହି ଚାଷ ପାଇଁ। ଜମିକୁ ହଳ କରି ମଞ୍ଜି ଯୋଗାଡ଼ କରି ତଳି ପକାଇ ରୁଇଥିଲେ, ତାପରେ ଚାରି ମାସ ପରେ ଫଳିଛି ଏହି ସୁନାର ଫସଲ। ମାଣ୍ଡିଆ ଚାଷ ପାଇଁ ସରକାରୀ ପ୍ରୋତ୍ସାହନ ଆବଶ୍ୟକତା ଥିବା କଥା ସ୍ଥାନୀୟ ବାସିନ୍ଦା କହିଛନ୍ତି। ମାଣ୍ଡିଆ ଖାଇଲେ ବହୁ ରୋଗରୁ ଉପଶମ ମିଳିଥାଏ ବୋଲି କହିଛନ୍ତି ଡାକ୍ତର ଅଧିରାଜ ପରିଡ଼ା। ମାଣ୍ଡିଆ ପୁରା ସ୍ୱାସ୍ଥ୍ୟକର ଖାଦ୍ୟ ନିଶ୍ଚିତ, ପେଟକୁ ଥଣ୍ଡା ରଖେ, ଗ୍ୟାଷ୍ଟ୍ରିକର ଦୂର କରେ ଗ୍ୟାଷ୍ଟ୍ରିକ। ଏବେ ଆମେ ସବୁଦିନ ଦେଇଛୁ, ଚାନ୍ସ ଦେଇଛୁ ଯେ ସବୁ ଯେଉଁ ଡାଇବେଟିସ୍ ପେସେଣ୍ଟ ମାନେ ସବୁଦିନ ସକାଳେ ମାଣ୍ଡିଆ ଯାକୁ ଖାଇଲେ ଭଲ ହେବ। ସେଥିରେ ଟିକେ ଦହି କିମ୍ବା କ୍ଷୀର ପକାଇ ଖାଇଲେ ଆହୁରି ଭଲ ହେବ। ଚିନି ସେଥିରେ ନ ପକାଇଲେ ଭଲ, ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର ଖାଦ୍ୟ, ସେ ନିଶ୍ଚିତ ଭାବେ ମନକୁ ପ୍ରଫୁଲ୍ଲ ରଖେ, ପେଟକୁ ଥଣ୍ଡା ରଖେ। ନିଆଳରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ଅଗଷ୍ଟ ନ୍ୟୁଜ୍।